ଆଜି ହେଉଛି ପଣା ସଂକ୍ରାନ୍ତି, ନବ ଓଡ଼ିଆ ନବବର୍ଷ। ଏଥିପାଇଁ ସାରା ଦେବ ସବୁ ମନ୍ଦିର ଗୁଡ଼ାକରେ ଆଜି ଚଳଚଞ୍ଚଳ ହୋଇଉଠିଛି। ଆମେ ବର୍ତ୍ତମାନ ଅଛୁ ତ ଗୋପାଳଜୀ ମନ୍ଦିର। ଗୋପାଳଜୀ ମନ୍ଦିରରେ ଯେଉଁ ଆଜି ନୂଆ ବିଗ୍ରହ ସ୍ଥାପନ କରାଯାଇଛି, ଏଠି ହନୁମାନ ଜୟନ୍ତୀ ହୋଇଛି, ସାରା ନୀତିକାନ୍ତି ସକାଳୁ ସକାଳୁ ପାଳନ କରାଯାଇଛି। ତ ଆମେ ଏବେ ଏଇ ମନ୍ଦିର ପରିସରରେ ଅଛୁ। ଆମ ସହିତ ବିଧାୟକ ମଧ୍ୟ, ଦେବଗଡ଼ ବିଧାୟକ ମଧ୍ୟ ଅଛନ୍ତି। ଆଜ୍ଞା, ଆଜି ହେଉଛି ଓଡ଼ିଆ ନବବର୍ଷ, କ'ଣ ସବୁ ସ୍ୱତନ୍ତ୍ର ପରମ୍ପରା ରହିଛି? ଦେଖନ୍ତୁ, ଆଜି ହନୁମାନ ଜୟନ୍ତୀ ହିସାବରେ ଆଜି ଦେବଗଡ଼ ଜିଲ୍ଲା ନାଇଁ ସାରା ଓଡ଼ିଶାବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଯେଉଁଟାକି ଆଜି ଦେବଗଡ଼ ଜିଲ୍ଲାରେ ନୁହେଁ, ସାରା ଭାରତବର୍ଷରେ ହନୁମାନ ଜୟନ୍ତୀ ସବୁଆଡ଼େ ପାଳନ ହେଉଛି। କିନ୍ତୁ ଆମ ଦେବଗଡ଼ ଜିଲ୍ଲାରେ ଏ ଗୋପାଳଜୀ ମନ୍ଦିରରେ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ହନୁମାନ ଜୟନ୍ତୀ ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି। ଆଜି ଆପଣଙ୍କର ହନୁମାନ ଚାଳିଶା ପାଠ ଚାଲିଛି, ଏଠି ତାଙ୍କର କୀର୍ତ୍ତନ ଚାଲିଛି, ପୂଜାପାଠ ମଧ୍ୟ ଆଜି ବର୍ତ୍ତମାନ ଚାଲିଛି, ଆରମ୍ଭ ଚାଲିଛି। ତେଣୁ ସେଇ ଦୃଷ୍ଟିରୁ ଦେବଗଡ଼ ଜିଲ୍ଲାରେ ଏଇଭଳିଆ ମୋର ଜାଣିବାରେ ପ୍ରାୟ 20-25 ଜାଗାରେ ହନୁମାନ ଜୟନ୍ତୀ ଆଜି ହେଉଛି। ମୋତେ ମଧ୍ୟ ସବୁ ଜାଗାକୁ ଯାଇକି ମାନେ ଯିବା ପାଇଁ ମାନେ ବାହାରିଯିବୁ। ତେଣୁ ସେଇ ଦୃଷ୍ଟିରୁ ଆଜି ଦେବଗଡ଼ ଜିଲ୍ଲାରେ ହନୁମାନ ଜୟନ୍ତୀ ବହୁତ ବଡ଼ ଆରମ୍ଭ ସହକାରେ ପାଳନ କରାଯାଉଛି। ଏଇଠି ବି 2 ବଜା ପରେ ହିଁ ଗୋଟେ ବଡ଼ ଶୋଭାଯାତ୍ରା ହିଁ ବାହାରିବ, ଯେଉଁଟାକି ଦେବଗଡ଼ର ପୁରା ସମସ୍ତ ଗଳି କନ୍ଦିକୁ ଏ ଶୋଭାଯାତ୍ରା ଯିବ। ତେଣୁ ଏହି ଦୃଷ୍ଟିରୁ ହନୁମାନ ଜୟନ୍ତୀ ଆଜି ଦେବଗଡ଼ ଜିଲ୍ଲାରେ ଆଜି ରାମ ମନ୍ଦିରରେ ଆମର ଏଇଠି ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଯାହା ବିଧାୟକ କହୁଥିଲେ, ଏଠାରେ ଆଡ଼ମ୍ବର ସହିତ ପାଳନ କରାଯାଉଛି ଦେବଗଡ଼ରେ। ତ ବର୍ତ୍ତମାନ ଯଜ୍ଞ କାମ ଆରମ୍ଭ ହୋଇଛି, ଯଜ୍ଞ କାମ ପରେ ରୀତିନୀତି ଅନୁସାରେ ଯେଉଁ ପଣା ଭୋଗ ଅଛି, ପଣା ଭୋଗ ଲାଗୁ ହେବ। ଆମ ସହିତ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆଜ୍ଞା, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ମଧ୍ୟ ଯେଉଁ ପଣା ବିଶୁଭ ସଂକ୍ରାନ୍ତି ଉପଲକ୍ଷେ ଏଠି ପ୍ରତ୍ୟେକ ବର୍ଷ ପରି ନଗର ପରିକ୍ରମା ହୁଏ। ଦେବଗଡ଼ ପୌରାଞ୍ଚଳର ବିଭିନ୍ନ ୱାର୍ଡ଼ର ବିଭିନ୍ନ ଅଞ୍ଚଳର ଲୋକମାନେ ଏଠି ଆସନ୍ତି। ଏଠି ବହୁତ ସାରା ଉତ୍ସାହର ସହିତ ଏଠି ବିଭିନ୍ନ ଆଖଡ଼ା ଖେଳର ପ୍ରଦର୍ଶନ ହୁଏ, ତା ସାଙ୍ଗରେ ନଗରର ବି ମଧ୍ୟ ପରିକ୍ରମା ହୁଏ, ତା ସାଙ୍ଗରେ ଏଠି ବିଭିନ୍ନ ପ୍ରକାରର ନାମ ଯଜ୍ଞ ସଂକୀର୍ତ୍ତନ ଆପଣମାନେ ଦେଖିପାରୁଥିବେ। ବିଭିନ୍ନ ଗ୍ରାମାଞ୍ଚଳ ଅଞ୍ଚଳରୁ ଯେତେ ସବୁ ଭକ୍ତମଣ୍ଡଳୀ ଆସି ଏଠି ଅନ୍ନ ଭୋଜନର ବି ମଧ୍ୟ ବ୍ୟବସ୍ଥା ହୁଏ। ପ୍ରତ୍ୟେକ ବର୍ଷ ପରି ମୋତେ ଏହି ବର୍ଷ ବି ଅନୁଭବ ହେଉଛି, ମାତ୍ରାଧିକ ମାନେ ଯେତିକି ଏଠିକି ଆସନ୍ତି ଏହି ବର୍ଷ ଆହୁରି ଅଧିକା ମାତ୍ରାରେ ଏଠି ଶ୍ରଦ୍ଧାଳୁ ଆସି ଏଥରର ଯେଉଁ ପଣା ସଂକ୍ରାନ୍ତି ଯେଉଁଟା ବିଶୁଭ ସଂକ୍ରାନ୍ତି ଉତ୍ସାହର ସହିତ ଏଠି ପାଳନ ହେବ ବୋଲି ମୁଁ ଆଶା କରୁଛି। ନିଶ୍ଚିତ ଭାବରେ ଯାହା କହୁଥିଲେ, ଏଠି ନଗର ପରିକ୍ରମା ହେବାର ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ହେବାର ଅଛି। ତ ଆମ ସହିତ କିଛି ମହିଳା ମଧ୍ୟ ଅଛନ୍ତି, ସକାଳୁ ଏଠାରେ ପୂଜାର୍ଚ୍ଚନା କରୁଛନ୍ତି। ପଣା ସଂକ୍ରାନ୍ତି ନୁହେଁ, ଆଜି ହନୁମାନ ଜୟନ୍ତୀ ମଧ୍ୟ ରହିଛି। ଏବଂ ଆପଣ ଯେମିତି କହୁଥିଲେ ଏବଂ ଯାହା ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ବି ନେଉଥିଲେ ଯେ ଆଜି ପଣା ମଧ୍ୟ ଲାଗୁ କରାଯାଉଛି ଏବଂ ତା ସହିତ ହନୁମାନ ଜୟନ୍ତୀ ପାଇଁ ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। जदि आपंक आम भिड्टे भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।